ଯାଇଥିଲୁ ପରାପାଟ ମନ୍ଦିର, ଜଣେ କହିଲେ ଇଆଡ଼େ ଗୋଟେ ଶିବ ମନ୍ଦିର ଅଛି ବନ୍ଦ ସାଇଡ଼୍ରେ ଦେଖି ଆସ। ଆମେ ସେ ମନ୍ଦିରରେ ପହଞ୍ଚିଗଲୁ, ମନ୍ଦିର ଦେଖିଲୁ ଯେ କାମ ଚାଲିଛି, ଟିକେ ଟିକେ ଡେଭଲପମେଣ୍ଟ ହେବା ଲାଗିଛେ, କଲର କାମ ବି ଚାଲିଥିଲା, କ୍ୱାର୍ଟର ମାନ ବୁଣି ସାରିଲାନ, ବହୁତ ସୁନ୍ଦର ପୋଖରୀ ଗୋଟେ ଅଛେ, ଲୋକ ଗୁଧା ପୁଧା ବି ସେନୁ କରୁଛନ୍। ଆଗ୍କେ ଦେଖିଲୁ ଯେ ମନ୍ଦିରରେ ପୂଜାରୀ ନା ଥାଇ, ଆମେ ନିଜେ ଯାଇକରି ପୂଜା କରିଦେଲୁ। ସେଠି ଜଣେ କଲର କରୁଥିଲା, ତାହାକେ ପଚାରିଲେ ପୂଜାରୀ କେହିଁ ଗଲା, ସେ କହିଲା ପୂଜାରୀ ଘରକେ ଯାଇଛେ, ଟିକେ ଛାଡ଼ିକରି ଆଇବା, ମୋତେ କଲର କାମ କରବା କହିଦେଇଛେ, ପଇସା ପଛେ ଦେବା ବଇଲା। ଠିକ୍ ଅଛେ ବଇଲୁ, ମନ୍ଦିର ଦର୍ଶନ କଲୁ, ଚାରିଆଡ଼େ ଟିକେ ବୁଲି ଆଇଲୁ, ସୁନ୍ଦର ହେଇଛେ, ଧୀରେ ଧୀରେ ଡେଭଲପ୍ ହେବାକେ ଲାଗିଛେ, ଛୋଟ ଛୋଟ ମନ୍ଦିରମାନେ ବନେଇ ପଡ଼ିଛେ, ବଡ଼ ବଡ଼ ମଣ୍ଡପ ଟାଇପ୍ର ବି ଧୀରେ ଧୀରେ ହେଉଛେ ବୋଲେ କହିଲା। ଇନୁ ରାସ୍ତା ପାଖେ ଅଛେ, ରସ୍ତାକେ ଇହାଦେ ପହଞ୍ଚିଗଲି ପରାପାଟ ମନ୍ଦିର, ମା' ଦର୍ଶନ କରବାର୍କେ, ମା' ଦର୍ଶନ କରବାର୍ ଲାଗି ଭିତରେ ଗଲୁ, ଭିତରେ ଦେଖ୍ଲୁ ଏଟା ବହୁତ ସୁନ୍ଦର ହେଇଛେ, ଭୁଜି ଭୁଜା ବି ଚାଲିଛେ, ଭିତରେ ଯାହା ଲାଗୁଛେ ମୋତେ। ଆମେ ଗେଟ୍ନୁ ଠିଆ ହେଇଛୁ, ଏଇଟା ଭିତରକେ ଯିବାକେ ଚେଷ୍ଟା କରୁଛୁ, ଜଣେକି ଯୁଗିଛୁ, ସେ ମନୁଷ୍ୟଟା ନାଇଁ ପହଞ୍ଚିଲା। ଆମେ ପହଞ୍ଚିଗଲୁ, ପଚାରଙ୍କ ଦେଖିଲୁ ଯେ କଲ୍ୟାଣ ମଣ୍ଡପଟି ବନି ଯାଇଛି ପରାପାଟ ମନ୍ଦିରନୁ, ବହୁତ ସୁନ୍ଦର ପରାପାଟ ମନ୍ଦିରର କଲ୍ୟାଣ ମଣ୍ଡପ, ବୋଧେ ଏଇନେ କିଛି କାମ କୁ ବି ନାଇଁ ହେବାର ତେଲେ, ଖାଲି ବିଲ୍ଡିଂଟା ବନି ଯାଇଛେ, ସେଥିରେ ଟିକେ ମଇଲା ମଇଲା ଦିଶୁଛେ, ସେଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଲେଖା ଦେଖୁନ୍ ମୁଖ୍ୟମନ୍ତ୍ରୀ ସଭାଘର, ମୁଖ୍ୟମନ୍ତ୍ରୀ ସଭାଘର, ଏଇନୁ ମୁଖ୍ୟମନ୍ତ୍ରୀ ଆସି ସଭା କରିବେ। ଆମେ ବାବାଜୀକୁ ଟିକେ ପଚାରିଲୁ ଯେ ସେନୁ ରହେସନ୍, ଭକ୍ତମାନେ ଆସୁଛନ୍ କାଁ ବୋଇଲୁ, ଯେ ସେ ବେଲେ କି ନ ବହୁତ ଦୂରିଆ ଦୂରିଆ ଭକ୍ତମାନେ ଆସୁଛନ୍, ଯେତେବେଲେ ଦୁଇ ପଇସା ମିଳୁଛି ବୋଇଲେ। ତାପରେ ଆମର ମା' ଦର୍ଶନ କରିଦେଲୁ, ଲୋକମାନେ ଆସିକିରି ବଢ଼ିଆ ସୁବିଧା ଅଛି ବସ୍ବାର୍ ଲାଗି, ବସିକି ଦେଖୁଛନ୍, ଆମେ ସେନ କା ବସିଲୁ ଦେଖିଲୁ, ମା' ଦର୍ଶନ କଲୁ, ବହୁତ ଖୁସି ଲାଗ୍ଲା। ଏତିକି ଆମର ଭିଡ଼ିଓ ସରିଗଲା, ଧନ୍ୟବାଦ।